ଦେହରେ ଧଳା କୁର୍ତ୍ତା ପାଇଜାମା, ବେକରେ ହାଜିରୁମାଲ, ମୁଣ୍ଡରେ ଟୋପି, ବେଶପୋଷାକ ପୁରା ମୁସଲମାନ। କିନ୍ତୁ ଏ କୌଣସି ମୁସଲମାନ ସମ୍ପ୍ରଦାୟର ନୁହନ୍ତି, ବରଂ ଦଲାଲ ଧରିବାକୁ ଏମିତି ଛଦ୍ମବେଶ ଧାରଣ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଆଇଆଇସି ପ୍ରମୋଦ ମଲ୍ଲିକ। ଜଣେ ଖାଣ୍ଟି ମୁସଲମାନର ବେଶରେ ଯାଇ କେନ୍ଦ୍ରାପଡ଼ା ଆରଟିଓ କାର୍ଯ୍ୟାଳୟ ଭିତରୁ ଦୁଇ ଦଲାଲଙ୍କୁ କାବୁ କରିଛନ୍ତି ଇନ୍ସପେକ୍ଟର ପ୍ରମୋଦ, ଯାହାକୁ ନେଇ ଖାଲି ଜିଲ୍ଲା ନୁହେଁ ବରଂ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ନାଇଁ, ଅନେକ ସମୟରେ ଆମର ଆରଟିଓ ଅଫିସରେ ବହୁତ ଲୋକମାନେ ସେମାନେ ଆକ୍ଚୁଆଲି ପ୍ରକୃତରେ ତାଙ୍କର ଯେଉଁ ଦଲାଲମାନଙ୍କର ଶିକାର ହେଉଛନ୍ତି, ଯେତେ କିଏ ଲର୍ଣ୍ଣିଂ ସାର୍ଟିଫିକେଟ୍ କରିବାକୁ ହେଉ କିମ୍ବା ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ହେଉ, ସେଥିରେ ସେମାନେ ବହୁତ ଇଏ ରହୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦଲାଲମାନଙ୍କର ଶିକାରରେ ବହୁତ ପଇସା ସେମାନଙ୍କୁ ଦେବାକୁ ପଡ଼ୁଛି। ଆମେ ଗତ ତିନି ଦିନ ହେଲା ଏମିତି ସିଭିଲରେ ଆମେ ଜାରି ରଖିଛୁ ଯେ ପ୍ରକୃତରେ କେଉଁମାନେ ହିଁ ଦଲାଲଗିରି କରି ଲୋକମାନଙ୍କୁ ହଇରାଣ କରୁଛନ୍ତି, ଏସବୁ ସମ୍ବନ୍ଧରେ ଆମେ ବିଭିନ୍ନ ପ୍ରକାର ବିଷୟରେ ଟିକେ କରିବାକୁ ପଡ଼ୁଛି, କାହିଁକିନା ଡାଇରେକ୍ଟ ପୋଲିସକୁ ଦେଖିଲେ ସେମାନେ ସହଜରେ ଏସବୁ କାମ କରିପାରନ୍ତିନି। ତେଣୁ ଏଥିକରି ଆମେ ପ୍ରକୃତ ଯିଏ ଦଲାଲି କରୁଛନ୍ତି ସେମାନଙ୍କୁ ଆମର ଧରିବାର ପ୍ରୟାସ ଥିଲା। ଆମର ମୋଟୋ ହେଉଛି ଯେ କେନ୍ଦ୍ରାପଡ଼ା ଆରଟିଓ ଅଫିସରୁ ଦଲାଲି ହଟୁ, ସମ୍ପୂର୍ଣ୍ଣ ଭାବରେ ସେଇଟା ଜିରୋ ହଉ, ଆଉ ସେଇଟା ମଧ୍ୟ ତାର ଆମେ ସୁଫଳ ପାଇଛୁ। ସବୁ ଆରଟିଓ ଭଳି କେନ୍ଦ୍ରାପଡ଼ା ଆରଟିଓରେ ବି ଚାଲୁଥିଲା ଦଲାଲ ରାଜ, ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ବି ହେଉଥିଲା। ଅସଲି ଦଲାଲଙ୍କୁ ଧରିବାକୁ ଏଥର କିନ୍ତୁ ନୂଆ ଫଣ୍ଡା ଆପଣାଇଥିଲେ ସଦର ଥାନା ଆଇଆଇସି। ବେଶ ବଦଳାଇ ଆରଟିଓ ଅଫିସ ଯାଇଥିଲେ ଆଉ ତାଙ୍କ ପୋଲିସ ଆଖିରୁ ଖସି ପାରିନଥିଲେ ଦୁଇ ଦଲାଲ। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଦଲାଲଙ୍କ ସହଯୋଗ ଲୋଡ଼ିଥିଲେ ପୋଲିସ ବାବୁ, ଏଥିପାଇଁ ଟଙ୍କା ବି ଦେଇଥିଲେ। ଆଉ ଶେଷରେ ଦଲାଲି କରୁଥିବା ମାର୍ଶାଘାଇ ଥାନା ଯଦୁପୁରର ଅମରେଶ ସାହୁ ଓ ସଦର ଥାନା ଗୋବିନ୍ଦଜୀଉ ପାଟଣାର ନିହାର ରଞ୍ଜନ ଦାସଙ୍କୁ କାବୁ କରିନେଇଥିଲେ ଇନ୍ସପେକ୍ଟର ପ୍ରମୋଦ ମଲ୍ଲିକ। ଗତ ତିନି ଚାରି ଦିନ ଧରିକିରି ଆମେ ଯେଉଁ କରିଆସୁଛୁ ସେଥିରେ ଆମେ ଦେଖିଲୁ ବର୍ତ୍ତମାନ ଟୋଟାଲି ଯେଉଁ ଗୁମୁଟି ଘର କରିଥିଲେ ଯେଉଁ ଯେଉଁ ଦଲାଲମାନେ ସବୁ କାମ କରୁଥିଲେ ସେମାନେ ଆମକୁ ଜାଣିପାରିଲା ପରେ ମଧ୍ୟ ଟୋଟାଲି ସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ତଥାପି କାଲି ଶେଷ ମୁହୂର୍ତ୍ତରେ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା ପାଇଁ ଯେଉଁ ବାବୁଙ୍କୁ ଦିଆଯାଇଥିଲା ଅଥରାଇଜେସନ୍, ସେ ଗତ 60 ଟଙ୍କା ଜାଗାରେ 200 ଟଙ୍କା ନେଲେ ଏବଂ ବିନା ଟେଷ୍ଟିଂରେ ସେ ଏମିତି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉଥିଲେ। ଯେହେତୁ 1 ତାରିଖ ଠାରୁ ଅନଲାଇନ୍ ପଲ୍ୟୁସନ୍ କରିବା ପାଇଁ ବୋଲି ବ୍ୟବସ୍ଥା କରାଯାଇଛି, ସେହି ହିସାବରେ ସେ ଗୁଡ଼ାଏ ଲୋକଙ୍କୁ କାଲି ଠକେଇ କରୁଥିଲେ। ସେ ପ୍ରକୃତ ଲୋକ ଆସାମୀକୁ ଆମକୁ ଧରାହେଇଛି ଏବଂ ତାଙ୍କୁ ଫରାଡ଼ କରାହେଲା। ଏଥିରେ 2 ଜଣଙ୍କୁ ଗିରଫ କରାହେଇଛି, ଜଣେ ସେ ମାର୍ଶାଘାଇର ଜଣେ ଲୋକ ସିଏ, ଆଉ ଜଣେ ଏପଟେ ଆମର ସଦର ଥାନା ଏରିଆର ଜଣେ ଥିଲେ, ତାଙ୍କୁ ଗିରଫ କରାଯାଇଛି ଏବଂ ଫରୱାର୍ଡ଼ ହୋଇଛନ୍ତି, ସେମାନେ ମଧ୍ୟ ଜେଲ୍ କଷ୍ଟଡ଼ିକି ଯାଇଛନ୍ତି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଦଲାଲମୁକ୍ତ କରିବାର ନାରା ଦେଇଛନ୍ତି ରାଜ୍ୟ ସରକାର। ପ୍ରତିଦିନ ବିଭିନ୍ନ ଆରଟିଓ ପରିସରରୁ ଦଲାଲ ବି ଧରା ହେଉଥିବା ଖବର ସାମ୍ନାକୁ ଆସୁଛି, କିନ୍ତୁ ସଦର ଥାନା ଆଇଆଇସି ପ୍ରମୋଦ ମଲ୍ଲିକ ଛଦ୍ମବେଶରେ ଯେଭଳି ଅସଲି ଦଲାଲଙ୍କୁ ଧରିଛନ୍ତି ତାହାକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।